ସମୟ ଅଛି, ସମ୍ପର୍କକୁ ସମୟ ଦିଅ, ନହେଲେ ଦିନ ଆସିବ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ସମସ୍ୟା ଆସିଲେ ବ୍ୟତିବ୍ୟସ୍ତ ହୋଇଯାଅ ନାହିଁ। ହୋଇପାରେ ଏହି ସମସ୍ୟା ତୁମ ପ୍ରଗତିର ପାହାଚ ହୋଇ ତୁମକୁ ସଫଳତା ପ୍ରଦାନ କରିବେ। ଜୀବନରେ ତୁମେ କାହା ପାଇଁ କିଛି ବି କରିଛ, ତାକୁ ଚାଲାକିର ସହ ହିସାବ ରଖିବା ଶିଖ। କାରଣ ଇଏ ସେହି ଦୁନିଆ ଯେଉଁଠି ସମୟ ପଡ଼ିଲେ ଏହି ପ୍ରଶ୍ନ ବାରମ୍ବାର ଶୁଣିବାକୁ ପଡ଼େ କି ତୁମେ ମୋ ପାଇଁ କରିଛ କ'ଣ? ଦୁଷ୍ଟ ମଣିଷକୁ ବୁଝେଇବା ଅପେକ୍ଷା ନିରବତା ସହ ତାଙ୍କଠାରୁ ଦୂରେଇଯିବା ଭଲ। ଯଦି ବୁଝେଇବା ଦ୍ୱାରା ଖରାପ ମାନସିକତା ବଦଳିଯାଆନ୍ତା, ତେବେ ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ଗରିବର ଅଭିଶାପ ଏବଂ ଦୋମୁହାଁ ଲୋକଙ୍କ ମତ କେବେ ନେବା କଥା ନୁହେଁ। ଭଲ ଖରାପ ସବୁ ସମୟରେ ହେବ, ବାସ୍ ଭଲ ସମୟରେ ତୁମେ କିଛି ଏପରି କର ନାହିଁ ଯେପରି ଖରାପ ସମୟରେ ଭଲ ଲୋକ ଆପଣଙ୍କ ସାଥିରେ ରହିବେ ନାହିଁ। ଏ ଦୁନିଆ କେତେ ଭଲ କେତେ ଖରାପ, ଏ ପ୍ରଶ୍ନଠାରୁ ଏହା ବଡ଼ ପ୍ରଶ୍ନ ହେବା ଦରକାର, ଆମେ ନିଜେ କେତେ ଭଲ ବା କେତେ ଖରାପ। ନିଜକୁ ଏତେ ମଜବୁତ କରିଦିଅ ଯେପରି ଦୁନିଆରେ କୌଣସି ଶକ୍ତି ତୁମ ମନର ଶାନ୍ତକୁ ଭଙ୍ଗ କରିପାରିବ ନାହିଁ। ଦୁଃଖକୁ ଧ୍ୟାନ ଦିଅ ନାହିଁ, ଦୁଃଖ ବଢ଼ିଯିବ। ଏହା ତ ସଂସାର ନିୟମ। ଆପଣ ଯାହାକୁ ଅଧିକ ଧ୍ୟାନ ଦେବେ, ତାହା ଆପଣଙ୍କ ଜୀବନରେ ସକ୍ରିୟ ହୋଇଯିବ। ମନେ ରଖ, ଦୁଃଖ କଷ୍ଟ ଅଛି, ଏହାର ଅର୍ଥ ଆମେ ବଞ୍ଚିକି ଅଛେ। ନଚେତ୍ ମରିବା ପରେ ତ ଶରୀର ଜଳେ କିନ୍ତୁ କିଛି ଅନୁଭବ ହିଁ ହୁଏ ନା। ଆବଶ୍ୟକ ଥିଲେ ବଚନ ଦିଅ, ଅଯଥା କହି ନିଜର ମୂଲ୍ୟ କମାନ୍ତୁ ନାହିଁ।